ଯେତେବେଳେ ସମୟ କଡ଼ ଲେଉଟାଏ ପରିସ୍ଥିତିର ଚାପରେ ସେତେବେଳେ ସ୍ୱପ୍ନ କ୍ଷଣିକରେ ମୋଡ଼ ବଦଳାଏ। ଯେତେବେଳେ ସମୟ କଡ଼ ଲେଉଟାଏ ପରିସ୍ଥିତିର ଚାପରେ ସେତେବେଳେ ସ୍ୱପ୍ନ କ୍ଷଣିକରେ ମୋଡ଼ ବଦଳାଏ। ଜୀବନ ଆହୁରି ଦୁର୍ଗମୟ ହୋଇଯାଏ। ହେଲେ ଦୁ ଅକ୍ଷର ବିନା ଜୀବନର ସଂଜ୍ଞା ଯେ ମୂଲ୍ୟହୀନ। ସରଳ କେତେ ସହଜ ତା ଶବ୍ଦରେ କହିହୁଏ, କିନ୍ତୁ ତାହା ଯେ କେତେ ଅସହଜ କେବଳ ଜଣାପଡ଼େ ଆଖି କୋଣେ, ଛାତି ତଳେ ଆଉ ଦରପୋଡ଼ା ମନ ତଳେ। ଜୀବନ ବୋଲି ଏଇ ତିନୋଟି ଅକ୍ଷରର ଏକ ଶବ୍ଦକୁ ଜାଣିବାକୁ ଯେମିତି ତିନିଟା ଯୁଗରେ ଅଧିଷ୍ଠିତ ହୋଇ ପରଖିବାକୁ ପଡ଼େ ଅଣଲେଉଟା ସମୟ ଓ କଥାକୁ। କିନ୍ତୁ ତିନି ଯୁଗ ବାଳୁତ ଯୁବ ଓ ବୃଦ୍ଧରେ ନାଟକ ପ୍ରାୟ ଅଭିନ୍ନ ଓ ଲୁହର ରଙ୍ଗ ପ୍ରାୟ ଈଷତ୍ରୁ ଘନ ନୀଳ ହୋଇ ଶେଷରେ ରକ୍ତ ରୂପ ନିଏ। ହେଲେ ସେ ଅଣଲେଉଟା ସମୟକୁ ଦୋଷ ଦେଇ ଯିବାକୁ ପଡ଼େ ବଳକା ଜୀବନ ଯାହା, କିନ୍ତୁ ସ୍ୱପ୍ନରେ ଯେ ଅପମୃତ୍ୟୁ ହୁଏ। ହେଲେ ସେ ଅଣଲେଉଟା ସମୟକୁ ଦୋଷ ଦେଇ ଯିବାକୁ ପଡ଼େ ବଳକା ଜୀବନ ଯାହା, କିନ୍ତୁ ସ୍ୱପ୍ନର ଯେ ଅପମୃତ୍ୟୁ ହୁଏ। ଚିର ଈପ୍ସିତ ଇଚ୍ଛା ଓ ଆକାଂକ୍ଷାକୁ କବର ଦେଇ ଦୁଃଖରେ ବି ହସିବାକୁ ପଡ଼େ। ବେଳେବେଳେ ଏମିତି ବି ହୁଏ। ଯେତେବେଳେ ସମୟ କଡ଼ ଲେଉଟାଏ